ଏ ଦୁଇଟି ଫଟୋକୁ ନେଇ ଏବେ ରାୟଗଡ଼ା ଜିଲ୍ଲାରେ ଖୁବ୍ ଚର୍ଚ୍ଚା। ଫଟୋ ଦେଖି ଆପଣ ବୁଝି ସାରିବେଣି ଯେ ଏହା ଭୂତର ଫଟୋ। ଆପଣ ଠିକ ଅନୁମାନ କରିଛନ୍ତି। ମୋବାଇଲରେ ଉଠିଥିବା ଏ ଫଟୋ ଦୁଇଟିକୁ ନେଇ ଏବେ ସାରା ରାୟଗଡ଼ା ଜିଲ୍ଲାର ସୋସିଆଲ ମିଡିଆ ଉଠୁଛି ପଡୁଛି। ଏବେ ଆସନ୍ତୁ ଜାଣିବା କଣ ଏହି ଫଟୋ ପଛର ରହସ୍ୟ ଆଉ ଏହାକୁ ଉଠାଇଛି କିଏ? ଏ ଦୁଇ ଯୁବକ ହେଉଛନ୍ତି ଅନାଦି ରାଲିକା ଓ ଚିନ୍ନା ରାଲିକା। ଏମାନେ ଦୁହେଁ ଦୁଇ ବନ୍ଧୁ। ଘର ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ରାମ୍ବୁ ଗାଁରେ। ଏମାନଙ୍କର କହିବା ଅନୁଯାୟୀ ଗତ 24 ତାରିଖରେ ରାତିରେ ଏମାନେ ଗାଁକୁ ଫେରୁଥିବା ବେଳେ ଏଇ ଜାଗାରେ ସେମାନେ ଏ ଛାୟାମୂର୍ତ୍ତିକୁ ଦେଖିବାକୁ ପାଇଥିଲେ। ବଣୁଆ ରାସ୍ତା, ଟିକେ ଭୟ ଲାଗୁଥିଲା, କିନ୍ତୁ ଯେହେତୁ ସେମାନେ ଦୁଇ ଜଣ ଥିଲେ ତେଣୁ ଭୟ ନକରି ମୋବାଇଲ ବାହାର କଲେ ଏଇ ଛାୟାମୂର୍ତ୍ତିର ଫଟୋ ଉଠାଇବାକୁ। ଏ ଜାଗାଟିର ନାଁ ହେଲା ଆଙ୍କୁଲପଦର। ସେତେବେଳକୁ ରାତି ପ୍ରାୟ 9ଟା ହେବ। ପୁରା ଏରିଆ ସୁନସାନ ଓ କିଟିମିଟି ଅନ୍ଧାର। ପ୍ରଥମେ ଏ ଦୁହେଁ ଭାବିଥିଲେ ଯେ ବୋଧହୁଏ କୌଣସି ଝିଅ ପିଲା ଏମିତି ଘୋଡ଼େଇ ଘାଡ଼ି ହୋଇ କୁଆଡ଼େ ଚାଲି ଯାଉଛି, କିନ୍ତୁ ଏମାନଙ୍କୁ ଦେଖି ଭୂତଟି ଭୟଭୀତ ହୋଇଗଲା ପରି ଲାଗୁଛି। ଫଟୋରୁ ତ ସେମିତି ହିଁ ଲାଗୁଛି। କିଛି ସମୟ ପରେ ଭୂତଟି ଏକ ମହୁଲ ଗଛ ମୂଳକୁ ଯାଇ ସନ୍ତର୍ପଣରେ ଲୁଚି ଲୁଚି ଦେଖିଲା ଓ ହଠାତ୍ କୁଆଡ଼େ ଗାୟବ ହୋଇଗଲା ବୋଲି ଏ ଦୁଇ ଯୁବକ କହିଛନ୍ତି।